ବିଜେଡିର ମୁଖପାତ୍ର କହୁଛନ୍ତି ଯେ ସରକାରୀ କାର୍ଯ୍ୟକ୍ରମ, ତ ସେ କୋଉ ଆଧାରରେ ପ୍ରଶ୍ନ ବାଢୁଛନ୍ତି ଯେ ବିଧାୟକକୁ ଡକା ହେଇଥିଲା କି? ଉତ୍ତର ଆଡ଼େ ଦିଅନ୍ତୁ, ସରକାରୀ କାର୍ଯ୍ୟକ୍ରମ ଗୋଟେ ବିଧାୟକ ନେବେ, ସରପଞ୍ଚ ଯିବ, ସମୀକ୍ଷକ ଯିବ, ଜିଲ୍ଲା ପରିଷଦ ଯିବ, କିନ୍ତୁ ଲୋକାଲ ଏମଏଲଏ ଯିବନି, ଅନ୍ୟ 12 ଜଣ ଏମଏଲଏ ଯିବେ, ଏ କୋଉ ପ୍ରକାର ସମ୍ବିଧାନ? ଆଉ ଉତ୍ତର କିଏ ଦେବ? କୁହନ୍ତୁ କିଶୋର ବାବୁ, ଉତ୍ତର ରଖନ୍ତୁ। ଯୋଉ ଭଳିଆ କ୍ୱେଶ୍ଚନ କରୁଛନ୍ତି କି ଯାହାର ଉତ୍ତର ରଖୁଛନ୍ତି, କା ଉତ୍ତର କିଏ ଦେବ? ରାଜ୍ୟର ଶୁଣନ୍ତୁ ଭାଇ, ଆଜି ଶୁଣନ୍ତୁ, ସମସ୍ତ ଅଧିକାରୀ ଥିଲେ, ପ୍ରଶାସନ ଅଧିକାରୀ ଥିଲେ ଏବଂ ସାଧାରଣ ଜନତା ବାହାରେ ବିଧାୟକ ଥିଲେ, ଯଦି ଏଇ ବିଧାୟକ କାହିଁ ରହିଲେନି, ୟାଙ୍କୁ କାହିଁ ଛଡା ହେଲାନି? ଚିଫ ସେକ୍ରେଟାରୀ ରେସ୍ପନ୍ସ ଦେଉନାହାନ୍ତି, ମୁଖ୍ୟମନ୍ତ୍ରୀ ରେସ୍ପନ୍ସ ଦେଉନାହାନ୍ତି, କିଏ ଦେବ ମୁଖ୍ୟମନ୍ତ୍ରୀ? କିଏ ଆମକୁ ରେସ୍ପନ୍ସ ଦେବ କୁହନ୍ତୁ? ଓଡ଼ିଶାର କିଏ ପ୍ରଦୀପ ପାଣିଗ୍ରାହୀଙ୍କ ଚିଠିରେ ରେସ୍ପନ୍ସ ଦେବ? ଓଡ଼ିଶାର କିଏ ପ୍ରଦୀପ ପାଣିଗ୍ରାହୀଙ୍କ ଉତ୍ତର ମନ୍ତ୍ରୀଙ୍କ ଲୋକ? ଆଜି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଗରେ ବିରୋଧୀ ଦଳ ଧୂଳିସା ଦେଇଛି, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ବିରୋଧୀ ସହି ପାରୁନାହିଁ। ସେଇଥିପାଇଁ ବନେଟରେ ଦେଇବେ, ଅଣ୍ଡା ମାଡ କରିବେ, ଟେକା ମାଡ କରିବେ, ସେଇଥିପାଇଁ ଅଣ୍ଡା ମାଡ କରିବେ। ଗଣତନ୍ତ୍ର ଜାମ ଜିଲ୍ଲାର ଅନ୍ୟ ବିଧାୟକ ମାନେ ଆସିପାରିବେ, କିନ୍ତୁ ନିଜେ ସେଇ ଅଞ୍ଚଳର ବିଧାୟକ ଯାଇପାରିବେ? ତାଙ୍କ ସଦସ୍ୟତା ପଦ ରଦ୍ଦ ହେଇଛି କି? ସେ କଣ ସଦସ୍ୟ ନାହାନ୍ତି? ଆପଣଙ୍କ ଦଳରେ ଥାଇପାରନ୍ତି, ଆପଣ ତାକୁ ଦଳରୁ ବାହାର କରିଦେଇ ପାରନ୍ତି, କିନ୍ତୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ହଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ପ୍ରତିନିଧି ହଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ମାନେ ବିଜେଡିର ଇଏ, ମାନେ ବିଜେଡିର ଇଏ ଷ୍ଟ୍ରାଟେଜି ମାନେ କୁହେଇ ଦେବେନି, ବିଜେଡିର ଇଏ ଷ୍ଟ୍ରାଟେଜି କିଶୋର ବାବୁ ବି ଜାଣିଛନ୍ତି, ବ୍ୟାକ୍ଫୁଟ୍ରେ ଅଛନ୍ତି, ସେ ସିନା ମୁହଁରେ ଏ କଥା କହୁଛନ୍ତି, ତାଙ୍କ ହୃଦୟକୁ କଷ୍ଟ ହେଉଛି ନିହାତି, ସେ କୁହେଇ ଦେବେନି, ସେ ଏଇ ଷ୍ଟ୍ରାଟେଜି ତାଙ୍କର।